ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆସ୍ଥିତ ପରମ ପାବନ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ଦେବଦେବ ମହାଦେବ କଣ୍ଟକେଶ୍ୱର ଓ ଜଗଜ୍ଜନନୀ କଲ୍ୟାଣମୟୀ ମା ପାର୍ବତୀଙ୍କର ଶୁଭ ପରିଣୟ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଦେବକାର୍ଯ୍ୟରେ ବରପିତା ଭାବରେ ତେନ୍ତୁଳିଆ ଗ୍ରାମ ନିବାସୀ ଶ୍ରୀଯୁକ୍ତ ସୌମ୍ୟ ସନ୍ଦୀପ ମିଶ୍ର ଏବଂ କନ୍ୟାପିତା ଭାବରେ କୁଜଙ୍ଗ ବ୍ଲକ ତେନ୍ତେଇକୁଦ ଗ୍ରାମ ନିବାସୀ ଶ୍ରୀଯୁକ୍ତ କେଶବଚରଣ ବେହେରା ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ସମାଜରେ ଲୋକଚଳନୀ ସଦୃଶ ପ୍ରଥମେ ବରପକ୍ଷ ଏବଂ କନ୍ୟାପକ୍ଷଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରେ ପରେ ନିଜ ନିଜ ଘରେ ଯାଇ ଅନୁକୂଳ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହାପରେ ବିବାହର ତିନି ଦିନ ପୂର୍ବରୁ ଲକ୍ଷ୍ମୀନାରାୟଣ ଟ୍ରଷ୍ଟ ବୋର୍ଡ଼ର ସଭ୍ୟବୃନ୍ଦ ଦୁଇଟି ପୃଥକ୍ ପୃଥକ୍ ସୁସଜ୍ଜିତ ବିମାନରେ ଦେବଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀଙ୍କୁ ଏକ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରାରେ ସଂକୀର୍ତ୍ତନ କରି ବରପକ୍ଷ ଏବଂ କନ୍ୟାପକ୍ଷଙ୍କ ଗୃହରେ ଛାଡ଼ି ଯାଇଥିଲେ। କନ୍ୟାପକ୍ଷ ଗୃହରେ ଯଥାବିଧି ବୈଦିକ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ସକାଳ ସନ୍ଧ୍ୟାରେ ମଙ୍ଗଳ ଆଳତୀ ସହିତ ମଧ୍ୟାହ୍ନରେ ଶଙ୍ଖୁଳି ଭୋଗ ଲାଗି କରିଥିଲେ। ବିବାହ ଦିବସ ଦିନ ବରପକ୍ଷଙ୍କ ଘରୁ ଅନୁକୂଳରେ ଦହି ମିଠା ଆସିବା ପରେ କନ୍ୟାଘର ପକ୍ଷରୁ ବର ନିମନ୍ତ୍ରଣ ନିମନ୍ତେ ବରଧରା ପଠାଯାଇଥିଲା ଏବଂ ଏପଟେ କନ୍ୟାଘର ପକ୍ଷରୁ ଗ୍ରାମଦେବତୀଙ୍କ ପାଖରେ ପାଣିତୋଳା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ସନ୍ଧ୍ୟା ସମୟରେ ଦେବଦେବ ମହାଦେବଙ୍କୁ ସୁସଜ୍ଜିତ ବିମାନରେ ବରବେଶରେ ବରଯାତ୍ରୀମାନଙ୍କ ସହିତ ସଂକୀର୍ତ୍ତନ ମଣ୍ଡଳୀ ସମେତ ବାଜା ବାଣ ଘଣ୍ଟ ଘଣ୍ଟା ବଜାଇ କନ୍ୟା ଗୃହରେ ପହଞ୍ଚାଇବା ପରେ ବରକନ୍ୟାଙ୍କର ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ତାପରେ କନ୍ୟାପକ୍ଷଙ୍କ ଗୃହରୁ ବରକନ୍ୟା ବାଜା ବାଣ ରୋଷଣୀ କୀର୍ତ୍ତନ ମଣ୍ଡଳୀ ଶଙ୍ଖ ଭେରି ତୁରି ହରିବୋଲ ହୁଳହୁଳି ଧ୍ୱନି ସହିତ ତେଣ୍ଟେଇକୁଦ ଅରଖିଆ ବାଲିଆ ଗ୍ରାମ ପରିକ୍ରମା କରିବା ବେଳେ ଗ୍ରାମର ଶହ ଶହ ଜନସାଧାରଣ ଶତୃଷ୍ଣ ନୟନରେ ଚାହିଁ ରହିଥିଲେ। ଏପଟେ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ବିବାହ ମଣ୍ଡପ ଓ ଉତ୍ସବସ୍ଥଳୀକୁ ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥିଲା। ଶୋଭାଯାତ୍ରା ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ କନ୍ୟାପକ୍ଷଙ୍କ ଦ୍ୱାରା ବାଟବରଣୀ କରାଯାଇ ବିବାହ ମଣ୍ଡପକୁ ପାଛଟି ନେଇଥିଲେ। ପରେ ପରେ ବୈଦିକ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ ପୂର୍ବକ ଶିବ ପାର୍ବତୀଙ୍କର ଅଧିବାସ ହସ୍ତଗଣ୍ଠି ହୋମ କାର୍ଯ୍ୟ ଆଦି ସମ୍ପନ୍ନ ହୋଇଥିଲା। ଏହି ଦେବ କାର୍ଯ୍ୟରେ ଆଖପାଖ ଗ୍ରାମ ସମେତ ବହୁ ଦୂରଦୂରାନ୍ତରରୁ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଯୋଗଦେଇ ନିଜର ଜୀବନକୁ ଧନ୍ୟ ମଣିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମାଙ୍ଗଳିକ କାର୍ଯ୍ୟକ୍ରମଟିକୁ ଲକ୍ଷ୍ମୀନାରାୟଣ ଚ୍ୟାରିଟେବୁଲ ଟ୍ରଷ୍ଟ ବାଲିଆ କୁଳପଡ଼ା କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଶେଷରେ ଦେବଦମ୍ପତିଙ୍କୁ ନେଇ ମନ୍ଦିର ଭିତରେ ରୀତିନୀତିରେ ସ୍ଥାପନ କରାଯାଇଥିଲା। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।